ଅଛନ୍ତି ଆମମାନଙ୍କ ସହିତ ଏବଂ 31 କୋଟି ସମାଜରୁ ଆସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର ଜଣାଉଛି। ମୁଁ ଏହି ସ୍ଥାନରେ ଠିଆ ହୋଇଛି ସତ୍ୟ, କିନ୍ତୁ ମୋଠାରେ କୌଣସି ଜ୍ଞାନ କିମ୍ବା ବୁଦ୍ଧି ନାହିଁ, କେବଳ ମାତ୍ର ଭୟ ଭରି ରହିଅଛି। ଯେପରି ଏହି କାର୍ଯ୍ୟଟିକୁ ମୁଁ ଆଗକୁ ଆରମ୍ଭ କରିପାରିବି, ସେଥି ନିମନ୍ତେ ମୋ ପାଇଁ ସିନ୍ଦିସିଂ ଗ୍ରାମର ଦୀକ୍ଷାରେ ଅଛନ୍ତି, ସେ ପ୍ରାର୍ଥନା କରିଲେ ମୁଁ ଏହି କାର୍ଯ୍ୟଟିକୁ ଆରମ୍ଭ କରିବି। प्रार्थना करवा गुलाम लेकिन तो लोग मन की तो नहीं लोग कोई भी ऐसे था तो बताए पूरी पूरी आराम का पूरी आप इतना ये नसी दसों लोग ले लोग कोई भी ऐसे था सुसुना त्राण तो को मासी को जब मसला बोल रहे हैं तमाम तुम दिन में सरिंगा जो ना को सरिंगा लेकिन ये तो बोल रहे लोग कोई भी ऐसे था तुम बात मसले से बात लगे ना सर स्कूलों को सरिंगा हम सरिंगा लोग यार अपने सुरक्षा नाम लेते लगे थे आपसे था अभी भी लोग गंदा लोग जाना वाले लोग जो कि गलत के सामने लोग जाना जिसमें नहीं कर पाए महानाम धन्य प्रेम दया हेतु आमे माने एई समय रे एई स्थान रे अधिवेशन परिवार सुযোগ पाइछु। जेतेबेले आमे माने देखु हम मानको संपर्क केते खरा वर्षा थिले मध्ये आज दिन टिके कोनसी वर्षा नाही किबा एतनी खरा नाही, एई कार्यटिकु उत्तम रूपे सफल करि अछन्ते। तेणु करी आसन्तु आमे माने पिता पुत्र पवित्र आत्मा उच्च कर ଯେତେବେଳେ ଆମେ ଦେଖିବା ପୂର୍ବ କାଳରେ ଆମମାନଙ୍କ ପିତୃପୁରୁଷମାନେ ସେତେବେଳେ ସେମାନେ ବିଭିନ୍ନ ବହୁତ ଦେବାଦେବୀ ମାନଙ୍କୁ ପୂଜା କରି ଆସୁଥିଲେ। ସେତେବେଳେ ବିଦେଶରୁ ପ୍ରମୁଖ ଦାସ ଦାସୀମାନେ ଏହି ସ୍ଥାନକୁ ଆସି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିଥିଲେ ଏବଂ ସେ ବାକ୍ୟକୁ ସେମାନେ ମଧ୍ୟ ଯାହା ଗ୍ରହଣ କଲେ। ଯଦି ସେମାନେ ଆସିନଥାନ୍ତେ କିମ୍ବା ବାକ୍ୟ ପ୍ରଚାର କରିଲେ ମଧ୍ୟ ଆମମାନଙ୍କ ପିତୃପୁରୁଷମାନେ ଯଦି ତାହା ଗ୍ରହଣ କରିନଥାନ୍ତେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେମାନେ ମଧ୍ୟ ସେ ଅନ୍ଧକାର ସେମାନଙ୍କ ଦ୍ୱାରା ଆମେମାନେ ମଧ୍ୟ ଏହିପରି ସୁଯୋଗ ପାଇଅଛୁ। ସେଥିପାଇଁ ଆସନ୍ତୁ ଆମେମାନେ ସେଇ ଦାସ ଦାସୀମାନଙ୍କୁ ସକାଳ ସମୟରେ ଯେତେବେଳେ ଆମେ ଦେଖିଲେ ଆମମାନଙ୍କ ଭଉଣୀ ସ୍ମିତା ସମ ଭାଇ ପ୍ରତିଦିନ ମାଧ୍ୟମରେ आदर्श ख्रीष्टीय जीवनर अनुसारिक प्रसंग माध्यमରେ ଆମମାନଙ୍କୁ କିପରି ଜୀବନ ଯାପନ କରିବାକୁ ତା ଅନୁସାରେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ସୁନ୍ଦର ଭାବରେ ଜଣାଇ ଅଛନ୍ତି ଏବଂ ନଦୀ ଏରିଆର ବାଳକ ଏହି ସମୟରେ ସେ ନାହାନ୍ତି, କିନ୍ତୁ ତାଙ୍କରି ଉପଦେଶ ସୁପରାମର୍ଶ ଦ୍ୱାରା ଆମେମାନେ ବର୍ତ୍ତମାନ ସୁଦ୍ଧା ଏହି ସ୍ଥାନରେ ଅଛୁ ଏବଂ ସର୍ବଦା ଏବଂ ଆଜିର ମୂଳ ପ୍ରସଙ୍ଗ କଥା ଫେରନ୍ଦାସି ଏରିଆର ମଧ୍ୟ ଅଛନ୍ତି। ଜ୍ଞାନ ଆପଣ ଅଧିକାରୀର ଜୀବନ ରକ୍ଷା କରେ ପ୍ରସଙ୍ଗ ମାଧ୍ୟମରେ ଜ୍ଞାନ ଓ ବୁଦ୍ଧି ବିଷୟରେ ଆମମାନେ ଈଶ୍ୱରଙ୍କ ବାକ୍ୟ ଶୁଣାଇ ଅଛନ୍ତି। ତେଣୁ ଆସନ୍ତୁ ଆମେମାନେ ସେହି ପ୍ରମୁଖ ଦାସମାନଙ୍କର ଦାସୀ ସକାଳ ସମୟରେ ଆମମାନଙ୍କ ଭାଇ କର୍ମମାନଙ୍କୁ ହିତ ପରିଚାଳନା କରି ତାଙ୍କୁ ମଧ୍ୟ ଉତ୍ସକରତାର ମାଧ୍ୟମରେ ଦେଖିଛେ ଆମମାନଙ୍କ ସହିତ ଦିଗଙ୍ଗଣ ମଧ୍ୟ ଅଛନ୍ତି ଏବଂ ଆମମାନଙ୍କ ସହିତ এই উপস্থিতিରେ ରହି ଆମମାନଙ୍କୁ ଉତ୍ସାହିତ କରୁଥିବା ସେମାନଙ୍କୁ